ନମସ୍କାର ସାଙ୍ଗମାନେ, ଆପଣଙ୍କୁ ପବିତ୍ର ଅକ୍ଷୟ ତୃତୀୟାର ଢେର ସାରା ଶୁଭକାମନା। ଆଜି ସକାଳୁ ଉଠି ମୁଁ ଫୁଲ ତୋଳି ମାଳ କରି ମନ୍ଦିରକୁ ବାହାରିଲି। ଚାଲନ୍ତୁ ଦେଖିବା ଆମ ସାକ୍ଷୀଗୋପାଳର ପ୍ରସିଦ୍ଧ ସାକ୍ଷୀଗୋପାଳଜୀ ମନ୍ଦିର। ଚାଲନ୍ତୁ ପ୍ରଥମେ ବେଢ଼ା ପରିକ୍ରମା କରିବା। ଆମର ଏହି ସାକ୍ଷୀ ଗୋପୀନାଥ ମନ୍ଦିରର ନାମ ପଛରେ ଗୋଟିଏ ସୁନ୍ଦର କାହାଣୀ ଅଛି। ଏଠାକୁ ଶ୍ରୀକୃଷ୍ଣ ସାକ୍ଷୀ ଦେବା ପାଇଁ ଆସିଥିଲେ। ତେଣୁ ଯେଉଁ ଯାତ୍ରୀମାନେ ପୁରୀ ଆସନ୍ତି ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ସେମାନେ ଆସି ଶ୍ରୀ ଗୋପାଳଜୀଙ୍କ ପାଖରେ ସାକ୍ଷୀ ଦେଇ ଯାଆନ୍ତି। ଏଠାରେ ପ୍ରତିବର୍ଷ କାର୍ତ୍ତିକ ମାସରେ ରାଧାଙ୍କ ପାଦ ଦର୍ଶନ କରାଯାଏ। ଏହା ଅଳାନେମି ନାମରେ ପରିଚିତ। There was a song with your name as the title. Oh yeah, I wish there was a song with your name as the title.